ଓଡ଼ିଶାରେ କାଳିଆ ଯୋଜନାକୁ ନେଇ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଆଉ ଏକ ବଡ଼ ଘୋଷଣା। ତେବେ କାଳିଆ ଯୋଜନା ବନ୍ଦ ହୋଇଯିବ ନା ପୂର୍ବପରି ଚାଷୀଙ୍କୁ ମିଳିବ ଟଙ୍କା, ଆସନ୍ତୁ ଏହି ଭିଡ଼ିଓଟିରେ ଜାଣିନେବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ବନ୍ଦ ହେବନି କାଳିଆ ଯୋଜନା, ନୂଆ ସରକାର ନେଲେ ବଡ଼ ପଦକ୍ଷେପ। ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ବେଶ୍ ଆକ୍ଟିଭ୍ ମୁଡ଼୍ରେ ଅଛନ୍ତି ମୋହନ ଚରଣ ମାଝୀ। ରାଜ୍ୟରେ ଚାଲୁଥିବା 5G ଓ ମୋ ସରକାରକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେବା ପରେ ଏବେ ଅନ୍ୟ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହା ଭିତରେ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ନେଇ ଏକ ବଡ଼ ଖବର ଆସିଛି। କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ଏହାକୁ ନେଇ ଲୋକଙ୍କ ମନରେ ବହୁ ଦ୍ୱନ୍ଦ୍ୱ ରହିଛି। ତେବେ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କହିନାହିଁ। ଏହାସହ ସେ କହିଛନ୍ତି ଗୋଟିଏ ରାଜ୍ୟରେ 2 ଯୋଜନା ସମାନ୍ତରଳ ଭାବେ ଚାଲିପାରିବ ନାହିଁ, ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ PM କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇ ପାରିବେ ସେ ନେଇ ଯୋଜନା କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ, ବହୁତ କମ୍ ଲୋକ ଏହାର ଫାଇଦା ପାଉଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଲାଭ ପାଇପାରୁନାହାନ୍ତି। ତେବେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ବର୍ଷକୁ 4,000 ଦିଆଯାଏ। ଏହି ଆର୍ଥିକ ସହାୟତା ହିତାଧିକାରୀଙ୍କୁ ବର୍ଷକୁ 2 ଫସଲ ପୂର୍ବରୁ ଦିଆଯାଏ। ଏହି କଲ୍ୟାଣକାରୀ ଯୋଜନା 2018-19 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା, ତ ଏହି ଯୋଜନା ପୂର୍ବପରି ମଧ୍ୟ ଚାଲୁ ରହିବ ଆଉ ଚାଷୀମାନେ ମଧ୍ୟ ପୂର୍ବପରି ପାଇବେ ଟଙ୍କା। ତେବେ ଆପଣଙ୍କର କାଳିଆ ଯୋଜନା ଅଛି କି ନାହିଁ ଆମକୁ କମେଣ୍ଟସ୍ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।